ବହୁତ ଥର ଆମକୁ ଅସୁବିଧା ହୁଏ କଲ୍ ରିସିଭ୍ କରିବା ପାଇଁ। କିନ୍ତୁ କିଛି କିଛି ଜାଗାରେ ଲୋକ ବି କହନ୍ତି ଯେ କାହିଁକି କଲ୍ ଉଠେଇବନି ମୋବାଇଲ୍ ଥିଲେ। କିନ୍ତୁ ଆମକୁ ବହୁତ ସମୟରେ ଅନେକ କାମ କଲା ବେଳେ କଲ୍କୁ ଉଠେଇବା ଦ୍ୱାରା ଆମର କିଛି ଇମ୍ପୋର୍ଟାଣ୍ଟ କାମ ଅନଲାଇନ୍ ସର୍ଭିସରେ ବ୍ୟାଘାତ ଘଟେ, କିମ୍ବା ଯେକୌଣସି ଲୋକକୁ ଆମେ ଜାଣିନେ କି ଚିହ୍ନିନେ, ସେ କଲ୍ ଗୁଡ଼ା ଉଠେଇବା ଦ୍ୱାରା ଆମର ଅସୁବିଧା ହୁଏ। ତେଣୁ ଆମେ କିଭଳି ଭାବରେ ଲକ୍ କରିବା, ଯାହାକି ଅନୋନ୍ ନମ୍ବର, ଯାହାକି ନୂଆ ନମ୍ବର ଆସିଲେ ଆମକୁ ଜଣାପଡ଼ିବନି, ଅଟୋମେଟିକ୍ ସିଏ ଯେମିତି do not disturb ସିଷ୍ଟମ୍ରେ ରହିଯିବ, ଆଉ ଯାହାଦ୍ୱାରା କି ଆମର ଫାଇଦା ହେବ ଯେ ଆମେ ନିଶ୍ଚିନ୍ତରେ ଆମ କାମ କରିପାରିବା। ପରବର୍ତ୍ତୀ ସମୟରେ ଯଦି ଠିକ୍ଠାକ୍ ଲାଗେ, ଆମେ ଆଉ ଥରେ ତାକୁ କଲ୍ ବ୍ୟାକ୍ କରିପାରିବା। ତେଣୁ ପ୍ରଥମେ ଆପଣ କ'ଣ କରିବେ ନା, ଯେଉଁମାନଙ୍କର ଅଛି ତ ଅଛି, ଯେଉଁମାନଙ୍କର ନାହିଁ ସେମାନେ ପ୍ଲେ ଷ୍ଟୋରରୁ ଟ୍ରୁ କଲ୍ ଲେଖିକି ସର୍ଚ୍ଚ କରିବେ। ଟ୍ରୁ କଲ୍ ଲେଖିଲା ପରେ ଏଠି ଯେଉଁ ଲେଖା ହେଇଛି ତଳ ଅପସନ୍ଟା, true caller block fraud call, ଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ, ଯେହେତୁ ମୁଁ କରିଛି ତେଣୁ ମୁଁ ଓପନ୍ କରିବି। ଯେଉଁମାନେ କରିନଥିବେ ସେମାନେ ଇନଷ୍ଟଲ୍ କରିବେ ଆଉ ତାକୁ ପରମିସନ୍ ଦେବେ, ନମ୍ବର ଦେବେ, OTP ଦେବେ, ସେ ଅଟୋମେଟିକ୍ ଯଦି ବି ହେଇଯାଇପାରେ। ତାପରେ ଯାହା ଯେମିତି କରିବେ, ପରବର୍ତ୍ତୀ ସମୟରେ ମୁଁ ବତେଇବି କେମିତି କ'ଣ କରିବେ। କିନ୍ତୁ ମୁଁ ବତାଉଛି ଏ ଭିଡ଼ିଓରେ ଯେ କେମିତି ଆପଣମାନେ ଲକ୍ କରିବେ। ଦେଖନ୍ତୁ, ଇଏ ସବୁ ପଳେଇ ଆସିଲା। ଯେଉଁମାନେ ଅନ୍ କରିଥିବେ ଦେଖିଥିବେ ଏମିତି ସବୁ ଥିବ। ଯେଉଁଟା ଦେଖୁଛନ୍ତି କଲ୍ ଛକି ଚିହ୍ନ ପଡ଼ିଛି, ସେରା ସେ ସିଷ୍ଟମ୍ରେ ହେଇଥିବା ଯୋଗୁଁରୁ ଏମିତି ହେଇଛି। ତେଣୁ ଆପଣ କ'ଣ କରିବେ? ଆପଣଙ୍କ ପ୍ରୋଫାଇଲ୍କି ଯିବେ ବାଁ ପଟ ସାଇଡ଼୍ କର୍ଣ୍ଣରରେ। ଏଇଠି ଯେମିତି ମୁଁ ଲଗେଇଛି ସବୁ କିଛି, ଏଇଠି ଆପଣ ଆସିବେ, ସେଟିଂ ଅପସନ୍କୁ ଆସିବେ। ସେଟିଂ ଅପସନ୍କୁ ଆସିଲା ପରେ ଆପଣ ଦେଖନ୍ତୁ ବ୍ଲକ୍ ଲେଖା ହେଇଛି। ଏ ଯେଉଁ ବ୍ଲକ୍ ଲେଖା ହେଇଛି, ଇଏ ଟୋଟାଲ୍ ଆପଣଙ୍କର ବନ୍ଦ ଥିବ। ଦେଖ, ବ୍ଲକ୍ ଭେରିଫାଏ ବିଜନେସ୍ ଲେଖା ହେଇଛି, ତ ସେଇଟା ହେଇପାରିବନି। କିନ୍ତୁ number for foreign country, hidden number, number not in phone book, ଇଏ ସବୁ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଏଇ ତିନିଟା ଯେମିତିକି ମୁଁ ଅଫ୍ କରିଦେଲେ ଇଏ ହେଇଯିବ, ଅନ୍ କରିଦେଲା ପରେ ଇଏ ଠିକ୍ ହେଇଗଲା, ଆଉ କିଛି କରିବାକୁ ପଡ଼ିବ ନାହିଁ।